ଏଇଟା ଆକ୍ଚୁଆଲି ମୋଷ୍ଟ ଟ୍ରଷ୍ଟେଡ୍ ରେକି ଗ୍ରାଣ୍ଡ ମାଷ୍ଟର ଅଫ୍ ଦ ଇୟର୍ ର ସମ୍ମାନିତ ଆୱାର୍ଡ଼ଟା ଏଇଟା ଓଡ଼ିଶା ପାଇଁ ମିଳିଛି ମୋତେ, ମୋଷ୍ଟ ଟ୍ରଷ୍ଟେଡ୍ ରେକି ଗ୍ରାଣ୍ଡ ମାଷ୍ଟର ଅଫ୍ ଓଡ଼ିଶା ୱେଲଫେୟାର ଫାଉଣ୍ଡେସନ୍, ଯେଉଁ ୱେଲଫେୟାର ଚ୍ୟାରିଟି ଫାଉଣ୍ଡେସନ୍ ତରଫରୁ ମିଳିଛି। ମୁଁ ଆଗରୁ ଯେତେ ବି ଆୱାର୍ଡ଼ସ ପାଇଥିଲି ସବୁ ଓଡ଼ିଶା ବାହାରେ ପାଇଥିଲି, ଓଡ଼ିଶାରେ ଏଇଟା ମୋର ପ୍ରଥମ ଆୱାର୍ଡ଼ କହିବାକୁ ଗଲେ ଭୁଲ ହେବନି ଯେଉଁଟା ଏଇ ରେକି ପାଇଁ ମିଳିଛି। ବହୁତ କାମ ମୁଁ କରିଛି ରେକି ଉପରେ ବାହାର ଷ୍ଟେଟ୍ସରେ, ଇଣ୍ଟରନ୍ୟାସନାଲି ମଧ୍ୟ। ଓଡ଼ିଶାରେ ଏବେ ଏଇ ଆୱାର୍ଡ଼ଟା ପାଇଲା ପରେ ଏବେ ମୋତେ ପ୍ରେରଣା ମିଳୁଛି ଓଡ଼ିଶାରେ କାମ କରିବା ପାଇଁ, ଆଣ୍ଡ ଓଡ଼ିଶାରେ ଆସିକି ରେକିକୁ ପ୍ରମୋଟ୍ କରିବା ପାଇଁ ମଧ୍ୟ ଏଇ ଆୱାର୍ଡ଼ଟା ବହୁତ ହେଲ୍ପଫୁଲ୍ ରହିବ।